ଫନିର ମୁକାବିଲା ପ୍ରବାହିତ ହେବ 14ଟି ଜିଲ୍ଲା। ଦେଖନ୍ତୁ ଆଜିର ମୁଖ୍ୟ ସମ୍ବାଦରେ ଆପଣମାନଙ୍କୁ କହିବି ମହାବାତ୍ୟା କେମିତି ପ୍ରଭାବିତ କରିବ ଓଡ଼ିଶାକୁ। ହଁ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ଭଲ ଭଲ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ଦେଖେ ଚାଲନ୍ତୁ କ'ଣ ରହିଛି ଆଜିର ନ୍ୟୁଜ୍ରେ। ଓଡ଼ିଶାକୁ ଆସୁଥିବା ମହାବାତ୍ୟା ଫନିର ମୁକାବିଲା ନେଇ ସଜାଗ ହୋଇଛନ୍ତି ସରକାର। ଫନି ମୁକାବିଲା ପାଇଁ ପ୍ରସ୍ତୁତି ନେଇ ସଚିବାଳୟ ଆଜି ଆରମ୍ଭ ହୋଇଛି ସମୀକ୍ଷା ବୈଠକ। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀ ବି ଉପସ୍ଥିତ ହୋଇଛନ୍ତି। ବାତ୍ୟା ନେଇ ରାଜ୍ୟ ସରକାରଙ୍କ ସତର୍କ ରହିଥିବା କହିଛନ୍ତି। 899ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି। ଆସନ୍ତା 2 ତାରିଖରୁ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଇଛି। ରିଲିଫ୍ ସାମଗ୍ରୀ ଖାଦ୍ୟ ପ୍ରସ୍ତୁତ ରଖାଯାଇଛି। ପୂର୍ବାନୁମାନ ଅନୁସାରେ 3 ତାରିଖରେ ବାତ୍ୟା ଲ୍ୟାଣ୍ଡ କରିବ ବୋଲି SIRC ବିଷ୍ଣୁପଦ ସେଠୀ କହିଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଓଡ଼ିଶାରେ 14ଟି ଜିଲ୍ଲାରେ ଫନିର ପ୍ରଭାବ ପଡ଼ିବ। ଏସବୁ ଜିଲ୍ଲା ହେଉଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଅନୁଗୁଳ, କେଉଁଝର। ହଁ ବନ୍ଧୁ, ଯାହାକି ଆପଣମାନେ ବି ସତର୍କ ରୁହନ୍ତୁ। ତେବେ ଆସୁଥିବା ବାତ୍ୟା ସାମଗ୍ରିକ ବାତ୍ୟା ଫନିକୁ ନେଇ ସ୍ଥିତି ଉପରେ ନଜର କରିଛନ୍ତି ରାଜ୍ୟ ସରକାର। ଏନେଇ ଟ୍ୱିଟ୍ କରି କହିଛନ୍ତି ଯେ ମୁଖ୍ୟ ସଚିବ ଯାହାକି ଟ୍ୱିଟ୍ରେ ନବୀନ ପଟ୍ଟନାୟକ କହିଛନ୍ତି ସାମୁଦ୍ରିକ ବାତ୍ୟା ଫନିର ମୁକାବିଲା ନେଇ ସମଗ୍ର ପ୍ରସ୍ତୁତ ହୋଇସାରିଛି। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ନିକଟରେ ଥିବା ଏହା ଅତିକ୍ରମ କରୁଥିବାରୁ ବରିଷ୍ଠ ଅଧିକାରୀଙ୍କ ସହ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପୁରା ସଜାଗ ହୋଇ ରହିଛନ୍ତି। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭାରତୀୟ ନୌସେନା ନିଜର ସମସ୍ତ ଜଳ ଜାହାଜ ଓ ଏୟାରକ୍ରାଫ୍ଟକୁ ସମ୍ପୂର୍ଣ୍ଣ ରୂପେ ସଜାଗ କରିଛନ୍ତି। ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ପାଇଁ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ନୌସେନା। ସମସ୍ତ ପ୍ରକାର ଖାଦ୍ୟ, ରିଲିଫ୍ ସାମଗ୍ରୀ, ଅତିରିକ୍ତ ଡାକ୍ତର, ରୋବୋଟ ବୋଟ୍ ଏବଂ ଡ୍ରାଇଭରକୁ ନେଇ ଟିମ୍ ପ୍ରସ୍ତୁତ ଅଛି। ସାମୁଦ୍ରିକ ଝଡ଼ ଫନି ଓଡ଼ିଶା ମୁହଁ ହେବା ସହ ବେଳକୁ ଭୟଙ୍କର ରୂପ ନେଉଛି। ମଙ୍ଗଳବାର ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ସ୍ଥଳଭାଗ ଛୁଇଁବା ପରେ ଏହା ବାତ୍ୟା ରୂପ ନେବ। ଆସନ୍ତା 3 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ଓଡ଼ିଶାର ପୁରୀ ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରଭାଗା ଏବଂ ସାତପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହା ପୁରୀଠାରୁ 830 କିଲୋମିଟର ଦୂର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି। ସ୍ଥଳଭାଗ ଛୁଇଁବା ପରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ 150ରୁ 170 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ସ୍ଥଳଭାଗ ଛୁଇଁବା ପୂର୍ବରୁ ଅର୍ଥାତ୍ 2 ତାରିଖ ଠାରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହେବ। ବାତ୍ୟା ଯୋଗୁଁ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର ସମେତ 112ଟି ଜିଲ୍ଲା ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା କରାଯାଇଛି। ବାତ୍ୟା ପାଇଁ ସତର୍କ ରହିବା ଲାଗି ରାଜ୍ୟବାସୀଙ୍କୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଯାହା ଇଏ ତ ଲାଟେଷ୍ଟ ନ୍ୟୁଜ୍ ଥିଲା। ଆପଣମାନେ ୱେଟ୍ କରନ୍ତୁ, ପୁଣି ସେକେଣ୍ଡ ଏଇ ମୋ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁଣି ଗୋଟେ ଦମଦାର ନ୍ୟୁଜ୍ ଆଣିବି। ଧନ୍ୟବାଦ।